ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1999ର ସଂଶୋଧନକୁ ନେଇକି ଓଡ଼ିଶାର ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଯେଉଁ ଶିକ୍ଷାବିତ୍ମାନଙ୍କର ଯେଉଁ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଉଁ ଚିଠି ମଧ୍ୟ ସେମାନେ ଲେଖିଛନ୍ତି ଏବଂ ବିରୋଧୀମାନେ ମଧ୍ୟ ସରକାରକୁ ମଧ୍ୟ ଘେରିଛନ୍ତି। ତ ଏହି ପରିପ୍ରେକ୍ଷୀରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମାଧବ ଚନ୍ଦ୍ର ଦାସ ଏବଂ ପ୍ରଫେସର ଚୟନୀଙ୍କ ଯେଉଁ ଅଭିଯୋଗ ପତ୍ରକୁ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ମଧ୍ୟ ଲେଖିଛନ୍ତି। ତେଣୁକରି ଆମ ସହିତ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମାଧବ ଚନ୍ଦ୍ର ଦାସ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ଅର୍ଗସକୁ ସ୍ୱାଗତ କରୁଛି। ଯେଉଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1999ରେ ଯେଉଁ ସଂଶୋଧନ କରୁଛନ୍ତି ରାଜ୍ୟ ସରକାର, ଏବଂ ଆପଣମାନେ ମଧ୍ୟ ବିଭିନ୍ନ ପ୍ରଶ୍ନ ମଧ୍ୟ ଆପଣ ଉଠାଇଛନ୍ତି, ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ତ ସାର୍, କ'ଣ ରହିଛି, ପୁରା ପ୍ରକ୍ରିୟା କେମିତି ରହିଛି, କ'ଣ ରହିଛି, ଏଇ ଯେଉଁ ଅଧିନିୟମରେ କ'ଣ ସବୁ ପ୍ରଶ୍ନ ରହିଛି ଆପଣଙ୍କ? ଏଇ ଯେଉଁ ଅଧିନିୟମ ପ୍ରାୟ 30 ବର୍ଷ ପରେ ଓଡ଼ିଶା ସରକାର କରିଛନ୍ତି। ସବୁ ୟୁନିଭର୍ସିଟି ଅଟୋନମସ୍ ୟୁନିଭର୍ସିଟି ପୃଥିବୀରେ, ଇଣ୍ଡିଆରେ ବି, କିନ୍ତୁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା'ର କଣ୍ଟ୍ରୋଲ ନେଇଛି। ୱିଦାଉଟ୍ ଷ୍ଟ୍ରେଙ୍ଗଦେନିଂ ଦି ୟୁନିଭର୍ସିଟିଜ୍, ଓଡ଼ିଶାର ଫ୍ୟାକଲ୍ଟି ନାହାନ୍ତି, ଫ୍ୟାକଲ୍ଟି କମ୍, ଷ୍ଟ୍ରେଙ୍ଗଦେନ୍ ହେଇନି। ଇଭେନ୍ ନନ୍ ଟିଚିଂ ଷ୍ଟାଫ୍ ବି 50% କମିଗଲେଣି, ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟର ବ୍ୟୁରୋକ୍ରାଟିକ୍ ଡିଲେ ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଅଣ୍ଡର୍ରେ ଗଲେ ୟୁନିଭର୍ସିଟିର ବେଶୀ ଅଧପତନ ହେବ। ଆଉ ଏଇ ୟୁନିଭର୍ସିଟି ଗୁଡ଼ାକ, ଓଡ଼ିଶାର କୌଣସି ୟୁନିଭର୍ସିଟି ପ୍ରଥମ 100 ୟୁନିଭର୍ସିଟି କି 200 ୟୁନିଭର୍ସିଟି 300 ୟୁନିଭର୍ସିଟି ଭିତରେ ବି ଇଣ୍ଡିଆରେ ଆସୁନି। ଉତ୍କଳର 333, ସମ୍ବଲପୁର 419। ଆଉ ତେଣୁ ଏଇ ଯେଉଁ ନିୟମ ହେଉଛି, ୟା ବଦଳରେ ଆହୁରି ଖରାପ ହୋଇଯିବ। ପୃଥିବୀରେ ଏମିତି କେଉଁ ୟୁନିଭର୍ସିଟି ନାହିଁ। ମୁଁ ତ ଫରେନ୍ରୁ କରିଛି ଡକ୍ଟରେଟ୍, ମୁଁ ଜାଣିଛି। ଆଉ ଇଭେନ୍ ଟପ୍ ୟୁନିଭର୍ସିଟିଜ୍, ଅକ୍ସଫୋର୍ଡ଼, କ୍ୟାମ୍ବ୍ରିଜ୍, ହାରଭାର୍ଡ଼, ୟେଲ୍, ପ୍ରିନ୍ସଟନ୍, ଷ୍ଟାନଫୋର୍ଡ଼, ଇଏ ସବୁ କୌଣସି ୟୁନିଭର୍ସିଟି, ସରକାରୀ ହେଉ ପ୍ରାଇଭେଟ୍ ହେଉ, ସବୁ ଅଟୋନମସ୍। ସେମାନେ ଗଭର୍ଣ୍ଣମେଣ୍ଟ କେବଳ ଗ୍ରାଣ୍ଟ ଦିଏ, କେଉଁଠି ଗ୍ରାଣ୍ଟ ଦିଏ, କେଉଁଠି ମ୍ୟାଚିଂ ଗ୍ରାଣ୍ଟ ଦିଏ, କାରଣ ୟୁନିଭର୍ସିଟି ବି ରେଭିନ୍ୟୁ କରେ ଜେନେରେସନ୍। ତେଣୁ ସେ ଦୃଷ୍ଟିରୁ ଇଏ ୟୁନିଭର୍ସିଟିକି ଗଭର୍ଣ୍ଣମେଣ୍ଟ ନେଇଯିବା ମାନେ ଏହାର ଅଧପତନ ଆହୁରି ହେବ, ଗଲା, ଏଜୁକେସନ୍ ସଫର୍ କରିବ। ଦ୍ୱିତୀୟ କଥା ହେଲା ସିନେଟ୍କୁ ଉଠାଇଦେଲେ। ସିନେଟ୍ ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ବଡ଼ି ଅଫ୍ ଦି ୟୁନିଭର୍ସିଟି, ଯେଉଁଠିକି ବର୍ଷକୁ 2 ଥର ଖଣ୍ଡେ ସେ ମିଟ୍ କରନ୍ତି ଏବଂ ୟୁନିଭର୍ସିଟିର ଆକ୍ଟିଭିଟିଜ୍ କି ସ୍କାନିଂ କରନ୍ତି ଏବଂ କନଷ୍ଟ୍ରକ୍ଟିଭ୍ ସଜେସନ୍ ଦିଅନ୍ତି। ବର୍ତ୍ତମାନ ସେ ତାକୁ ଉଠାଇଦେଲେ, ତାକୁ ଇମ୍ପ୍ରୁଭମେଣ୍ଟ କରିଯାଇଥାନ୍ତା। ମନେକର ସେ ଗ୍ରାଜୁଏଟ୍ କନଷ୍ଟିଚୁଏନ୍ସି କି ଡିଲିଟ୍ କରିବାକୁ ଚାହୁଁଥିଲେ, ତାହେଲେ ମନେକର 4-5 ଜଣ ଏମିନେଣ୍ଟ ଏଜୁକେସନିଷ୍ଟ କି ସିନେଟ୍କୁ ପଠାଇଥାନ୍ତେ ସେଇ ଗ୍ରାଜୁଏଟ୍ ରେଜିଷ୍ଟର୍ କନଷ୍ଟିଚୁଏନ୍ସିର, ତାହେଲେ ପ୍ରୋବ୍ଲେମ୍ ବେଶୀ କିଛି ହେଇନଥାନ୍ତା। କି ସିନେଟ୍ର ଷ୍ଟ୍ରକ୍ଚର୍ କମେଇ ଦେଇଥାନ୍ତେ, ସେଇଟା ଗୋଟେ ଉଠାଇଦେବାଟା ଏକବାର। ଆପଣ ଜାଣିଛନ୍ତି ୟୁନିଭର୍ସିଟି ଲାଇକ୍ ମାଡ୍ରାସ୍, କଲିକତା, ଆନ୍ଧ୍ରା, ଏ ସବୁ ୟୁନିଭର୍ସିଟିରେ ସେପାରେଟ୍ ସିନେଟ୍ ହଲ୍ ଅଛି, ଯେଉଁ ସିନେଟ୍ ହଲ୍ ବର୍ଷକୁ 3-4 ଥର ମିଟ୍ କରି ଆକାଡେମିକ୍ ଜିନିଷ ଡିସ୍କସନ୍ କରେ। ଆମ ଭୁବନେଶ୍ୱର IIT, ସବୁ IIT ଗୁଡ଼ାକର ରେଗୁଲେସନ୍ କହୁଛି ସିନେଟ୍ ବର୍ଷକୁ ଆଟଲିଷ୍ଟ 4 ଥର ମିଟ୍ କରିବ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିନେଟ୍କୁ ଉଠାଇଦେଲା। ଦ୍ୱିତୀୟ ହେଲା ଆପଏଣ୍ଟମେଣ୍ଟ ଅଫ୍ ଟିଚର୍ସ। ଆପଏଣ୍ଟମେଣ୍ଟ ଅଫ୍ ଟିଚର୍ସରେ VC ରୋଲ୍ କିଛି ନାହିଁ, କିନ୍ତୁ ଭାଇସ୍ ଚାନ୍ସେଲର୍ ଆପଏଣ୍ଟମେଣ୍ଟ ଇସ୍ୟୁ କରିବ। କୋର୍ଟ କେସ୍ ହେଲେ ଭାଇସ୍ ଚାନ୍ସେଲର୍ କ'ଣ ରିପ୍ଲାଏ ଦେବ? ତା ପାଖରେ ତ କିଛି ଇନଫର୍ମେସନ୍ ନାହିଁ, ଇଏ ଗୋଟେ ଡିଫେକ୍ଟ। ସିଣ୍ଡିକେଟ୍ରେ 25 ଜଣ ମେମ୍ବର, ତା ଦେହରୁ ଗଭର୍ଣ୍ଣମେଣ୍ଟ ନୋମିନି ଜଏଣ୍ଟ ସେକ୍ରେଟାରୀ ରାଙ୍କର, ସେକ୍ରେଟାରୀ ରାଙ୍କର, ଆଉ ଜଏଣ୍ଟ ସେକ୍ରେଟାରୀ ରାଙ୍କର। ୟୁଜୁଆଲି ସିଣ୍ଡିକେଟ୍ରେ କ'ଣ ହୁଏ ନା, କନସେନ୍ସସ୍ ଉପରେ ରିଜଲ୍ୟୁସନ୍ ନିଆଯାଏ। ବର୍ତ୍ତମାନ ସେ ଯଦି କନସେନ୍ସସ୍ ଏଗେନ୍ଷ୍ଟରେ କହୁଛନ୍ତି, ତାହେଲେ ସେ ଇମ୍ପ୍ଲିମେଣ୍ଟ ହୋଇପାରିବନି। ଏଭେନ୍ ମେଜରିଟି ଲୋକ ଚାହୁଁଥିଲେ ମଧ୍ୟ ସେ ଇମ୍ପ୍ଲିମେଣ୍ଟ ହୋଇପାରିବନି, କାରଣ ତା ଦେହରେ ଯଦି ଫଣ୍ଡ ଇନଭଲ୍ଭମେଣ୍ଟ ଥିବ ସେ ଗଭର୍ଣ୍ଣମେଣ୍ଟରୁ ସାଙ୍କ୍ସନ୍ କରିବେନି। ତେଣୁ ଇଟ୍ ଇଜ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କମ୍ପ୍ଲିଟଲି। ନନ୍ ଟିଚିଂ ଷ୍ଟାଫ୍ ବି ସେୟା, ସେ ଇଜ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ। ତାପରେ ଏଜୁକେସନ୍ରେ ଆହୁରି ଗୁଡ଼ିଏ ଆସ୍ପେକ୍ଟ ଅଛି, ସବୁ ସ୍ପେଶିଆଲାଇଜ୍ ଲୋକ ୟୁନିଭର୍ସିଟିକି ଯାଆନ୍ତି। ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ୟୁନିଭର୍ସିଟିରେ ପଶିବା ପାଇଁ ତଳସ୍ତରରେ, ସିଏ PhD କରିଥିବ, ପୋଷ୍ଟ ଡକ୍ଟର ରିସର୍ଚ୍ଚ କରିଥିବ, ତା ରିସର୍ଚ୍ଚ ପବ୍ଲିକେସନ୍ ଥିବ, ତାକୁ ପ୍ରାୟ ବୟସ 32 ଖଣ୍ଡେ ହୋଇଯାଇଥାଏ। ବର୍ତ୍ତମାନ PSC କଲେ, PSC ପୁଣି କହୁଛି ଆମେ ରିଟିନ୍ କରିବୁ, ସେ ସବୁ ସ୍ପେଶିଆଲାଇଜ୍ ଲୋକ, ତାଙ୍କୁ ରିଟିନ୍ କଲେ ପ୍ରୋବ୍ଲେମ୍ ଯାହା ହେବ। ତେଣୁ ହୋଲ୍ ପ୍ରୋବ୍ଲେମ୍ ଇଜ୍ ଏ ଆପଏଣ୍ଟମେଣ୍ଟ, ଏ ସବୁ ପ୍ରିନ୍ସିପଲ୍ ଗୁଡ଼ାକ ଫଲ୍ଟି।
ତାକୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି ପିଏସ୍ସି କି ପିଏସ୍ସି ଏଗେନ୍ଷ୍ଟରେ ଆମର କିଛି କହିବାର ନାହିଁ କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଏବଂ ଟେକ୍ନୋଭର କରିବା ଇଏ ଦିସ୍ ଇଜ୍ ନଟ୍ ଇଟ୍ ଏ ରିଟ୍ରୋଗ୍ରେଟିଭ୍ ଷ୍ଟେପ୍ ୱାର୍ଲଡ଼ରେ କେଉଁଠି ନାହିଁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ ୟୁନିଭର୍ସିଟିର ଅଟୋନମସ୍ ବଡି ଯେଉଁଠିକି ସେମାନେ ସବୁ ଡେଭଲପ୍ କରିବେ ଇଏ କରିବେ ଆଉ ସେଇଟା ଗୋଟେ ବଡ଼ ଇଏ ଆପଏଣ୍ଟମେଣ୍ଟ ଅଫ୍ ଭାଇସ୍ ଚାନ୍ସେଲରରେ ଚାନ୍ସେଲରକୁ ଡମି କରିଦିଆଯାଇଛି ଚାନ୍ସେଲର କୁହାହେଇକି ତୁମେ ଆପଣ କେବଳ ଆପଏଣ୍ଟ କରିପାରିବେ ଆଇଦର ଚିଫ୍ ସେକ୍ରେଟେରୀ କିମ୍ବା ଏକ୍ସ ଚିଫ୍ ସେକ୍ରେଟେରୀ କିମ୍ବା ଇକ୍ୱିଭାଲେଣ୍ଟ ପୋଷ୍ଟ କ'ଣ ବୋର୍ଡ଼ ଅଫ୍ ରେଭିନ୍ୟୁ ଏହା ଛଡ଼ା ଆଉ କାହାକୁ ଚେୟାରମ୍ୟାନ୍ କରିପାରିବେନି ଦେ ମେ ନଟ୍ ବି ଏଜୁକେସନିଷ୍ଟ ବାକି ୟୁଜିସି ନୋମିନି ତ ରହିବ କିନ୍ତୁ ଗଭର୍ଣ୍ଣମେଣ୍ଟ ସିଣ୍ଡିକେଟ୍ ନୋମିନି ବଦଳରେ ଜଣେ ଏମିନେଣ୍ଟ ଏଜୁକେସନିଷ୍ଟକୁ ଦେବ ସେ ଏମିନେଣ୍ଟ ତ ଡିଫାଇନ୍ କରୁନାହାନ୍ତି କିଏ ଏମିନେଣ୍ଟ ଏନି ପ୍ରଫେସରକୁ ପଠାଇଦେବେ କହିବେ ତ 10 ବର୍ଷ ହେଲା ପ୍ରଫେସର ହେଇଛି ଆଉ ଆରେ ସେ ଯଦି ଷ୍ଟେଟ୍ ଆୱାର୍ଡ଼ କ'ଣ ପାଇଛି କିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଛି କି ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍ ପାଇଛି ନା ତାହେଲେ ଆପଣ ତାକୁ କହିବେ ଏମିନେଣ୍ଟ ବୋଲି ଏ କଥାଗୁଡ଼ା କିଛି ଲେଖା ହେଇନି ଏମିନେଣ୍ଟ ଡେଫିନେସନ୍ ନାହିଁ ତେଣୁ ଏଇ ହିସାବରେ ସିଣ୍ଡିକେଟ୍ ଆଉ ପ୍ଲସ୍ ସିନେଣ୍ଟ ଆଉ ପ୍ଲସ୍ ଭିସିଆ ପୋଜିସନ୍ ଇଏ ସବୁ ହେଉଛି ମାନେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ୍ ଏବଂ ୟୁନିଭର୍ସିଟି ଡିଟ୍ୟୁରେଟ୍ କରିବ ନନ୍ ଟିଚିଂ ଷ୍ଟାଫ୍ର ଆପଏଣ୍ଟମେଣ୍ଟ ମଧ୍ୟ ଏଠୁ କଣ୍ଟ୍ରୋଲ୍ କରିବେ ଏମିତି ତ ପୋଷ୍ଟ ଫିଲ୍ଅପ୍ କରିପାରୁନାହାନ୍ତି ସେ ବ୍ୟୁରୋକ୍ରାଟିକ୍ ଡିଲେରେ ୟୁନିଭର୍ସିଟି ଲେଖିବ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ଲେଖିବ ପିଏସ୍ସି କି ଏସ୍ଏସ୍ବି କି ସେ ଚାଲିଲା ପରସେ ଏମିତି ପୋଷ୍ଟ ଫିଲ୍ଅପ୍ ହେଉନି ସେମିତି ଆଉ ଫିଲ୍ଅପ୍ ହେବନି ତେଣୁ ସେ ବି ସଫର କରିବ ତେଣୁ ୟା ପରେ ପରେ ଜଣାପଡ଼ୁଛି ସେମାନେ ଆକାଡେମିକ୍ ପ୍ରୋଗ୍ରାମ୍ ବି ରେ ବି ପଶିବେ ତେଣୁ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ୍ ଇଏ ନଟ୍ ଗୁଡ୍ ଫର୍ ଦି ଷ୍ଟେଟ୍ ନଟ୍ ଗୁଡ୍ ଫର୍ ଦି ୟୁନିଭର୍ସିଟିଜ୍ ୱାର୍ଲଡ଼ର କେଉଁ ୟୁନିଭର୍ସିଟିରେ ଏଇଭଳିଆ ଅବସ୍ଥା ନାହିଁ ଆଉ ଗୋଟେ କଥା ହେଲା ପ୍ରେଜେଣ୍ଟ ସିଏମ୍ ଅନରେବୁଲ୍ ସିଏମ୍ ଇଜ୍ ଏ ଭେରି କଲ୍ଚର୍ଡ ମ୍ୟାନ୍ ଇଜ୍ ଏ ଭେରି ମ୍ୟାନ୍ ଅଫ୍ ଲର୍ଣ୍ଣିଂ ଆଉ ଡିଷ୍ଟିଙ୍ଗୁଇଶ୍ ଲିଟରେଚର୍ ସି ମେ ହି ମେ ବି ଭେରି ସିଜନ୍ ପଲିଟିସିଆନ୍ ବଟ୍ ହି ହାଜ୍ ଅଲ୍ ଦିଜ୍ କ୍ୱାଲିଟିଜ୍ ସେଥିପାଇଁ ମୋଷ୍ଟ ଅଫ୍ ଦି ଏଲିଟ୍ସ ରେସ୍ପେକ୍ଟ ହିମ୍ ଆଇ ରେସ୍ପେକ୍ଟ ହିମ୍ ଭେରି ମଚ୍ ଆଇ ହାଭ୍ ଇଣ୍ଟରାକ୍ଟେଡ୍ ୱିଥ୍ ହିମ୍ ଆଜ୍ ଚେୟାରମ୍ୟାନ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ଆଜ୍ ଭାଇସ୍ ଚାନ୍ସେଲର୍ ସମ୍ବଲପୁର ୟୁନିଭର୍ସିଟି ଆଜ୍ ମେମ୍ବର୍ ଅଫ୍ ଦି ଆପେଲେଟ୍ ଅଥରିଟି ଅଫ୍ ଓଡ଼ିଶା ମୁଁ ଜାଣିଛି ଯେ ହି ଇଜ୍ ଏ ଭେରି ଓପନ୍ ହାର୍ଟେଡ୍ ଆଣ୍ଡ ତେଣୁ ମୁଁ ସରପ୍ରାଇଜ୍ ହେଉଛି ୱିଦାଉଟ୍ ଆନାଲାଇଜିଂ ଅଲ୍ ଦିସ୍ ଥିଙ୍ଗସ୍ ହାଉ ହି କୁଡ୍ ଏଗ୍ରି ୱିଥ୍ ଦିସ୍ ଆମେଣ୍ଡମେଣ୍ଟ ହି କୁଡ୍ ହାଭ୍ କନ୍ସଲ୍ଟେଡ୍ ସିନିୟର୍ ଆକାଡେମିସିଆନ୍ସ ଅଫ୍ ଦି ଷ୍ଟେଟ୍ 10-20 ଜଣଙ୍କୁ ଆଜିକାଲି ସବୁ ଇଣ୍ଟରନେଟ୍ରେ ପଠାଉଛନ୍ତି ଆପଣଙ୍କୁ ଓପିନିଅନ୍ ଦିଅନ୍ତୁ ଆମେ ସବୁ ଓପିନିଅନ୍ ଦେଇଥାନ୍ତୁ 20-25 ଜଣ ଓପିନିଅନ୍ ନେଇଥାନ୍ତେ ତାପରେ ସେମାନେ ତାକୁ କରିଥାନ୍ତେ ଆମେ ଆଇ ଆମ୍ ନଟ୍ ଏଗେନ୍ଷ୍ଟ ଦି ସିନେଟ୍ ରିଷ୍ଟ୍ରକ୍ଚରିଂ ଆଇ ଆମ୍ ନଟ୍ ଏଗେନ୍ଷ୍ଟ ଦି ସିଣ୍ଡିକେଟ୍ ରିଷ୍ଟ୍ରକ୍ଚରିଂ କିନ୍ତୁ ଏଇ ଯେଉଁ ସବୁ ପାୱାର୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ପଳାଇଛି ଏବଂ ଚାନ୍ସେଲର୍କୁ ଡିଫଙ୍କ୍ଟ କରିଦିଆହେଇଛି ଇଏ ଗୁଡ଼ାକ ଏଗେନ୍ଷ୍ଟରେ ଆମକୁ ଭଲ ଲାଗିଲାନି ମୁଁ ଅନରେବୁଲ୍ ସିଏମ୍କୁ ନ ଲେଖିକିରି କାରଣ ଜାଣିକିରି ଲେଖିଲି ସେଣ୍ଟର୍କୁ କାହିଁକିନା ଏଠି ତ ଏମାନେ କାଢ଼ିଛନ୍ତି ୟାଙ୍କୁ ଲେଖିଲେ କ'ଣ ହେବ ଆଗରୁ ତ କନ୍ସଲ୍ଟ କରୁନାହାନ୍ତି କାହା ସାଙ୍ଗରେ ଆଉ ଆଇ ଆମ୍ ଏନ୍ ଭେରି ଓଲ୍ଡ ମ୍ୟାନ୍ 81 ଇୟର୍ସ ଓଲ୍ଡ ଆଣ୍ଡ ଗଲା ବର୍ଷ ଆପଣ ଜାଣିଛନ୍ତି ମୁଁ ସିଟିଜେନ୍ସ ଆୱାର୍ଡ଼ ପାଇଥିଲି ଓକେ ତେଣୁ ମୁଁ ସେଥିପାଇଁ ପ୍ରିଫର୍ କଲି ଟୁ ରାଇଟ୍ ଟୁ ଏଜୁକେସନ୍ ମିନିଷ୍ଟର୍ ସେଣ୍ଟର୍ ଏବଂ ଆମ ଧର୍ମେନ୍ଦ୍ରବାବୁ ଜଣେ ଓଡ଼ିଶାର ଜଣାଶୁଣା ସେଣ୍ଟ୍ରାଲ୍ ମିନିଷ୍ଟର୍ ଏବଂ ତାଙ୍କୁ ପଠାଇଲି ମୋ ପରେ ମୋ ଚିଠିରେ ପ୍ରଫେସର ଜି ବି ଏନ୍ ଚୈନୀ ଉତ୍କଳ ୟୁନିଭର୍ସିଟିର ଜଣେ ରିଟାୟାର୍ଡ଼ ପ୍ରଫେସର ତାକୁ ବି 72 ଇୟର୍ସ ହେଲାଣି ସେ ଚାହିଁଲେ ସେ କହିଲା ଆଇ ଏଗ୍ରି ୱିଥ୍ ଦିସ୍ ପ୍ରିନ୍ସିପଲ୍ ସେ ବି ଦସ୍ତଖତ କରିଛନ୍ତି ପ୍ରଫେସର ଜି ବି ଏନ୍ ଚୈନୀ ବି ଭୁବନେଶ୍ୱରରେ ରହନ୍ତି ରସୁଲଗୋଡ଼ାରେ ସେ ୱାଜ୍ ଇଜ୍ ଏ ଭେରି ଗୁଡ୍ ରିସର୍ଚର୍ ଆଉ ୱି ଆର୍ ଅଲ୍ ଫେଲୋଜ୍ ଅଫ୍ ନ୍ୟାସନାଲ୍ ଆକାଡେମି ଅଫ୍ ସାଇନ୍ସେସ୍ ଇଣ୍ଡିଆ ସେ ବି ମୁଁ ବି ତେଣୁ ଆଇ ହାଭ୍ ଲଟ୍ ଅଫ୍ ରେସ୍ପେକ୍ଟ ଫର୍ ହିମ୍ ଅଲ୍ ଇଜ୍ ଏ ୟଙ୍ଗର୍ ଆମର କଣ୍ଟେମ୍ପୋରାରି ଟୁ ମାଇ ଷ୍ଟୁଡେଣ୍ଟସ୍ କିନ୍ତୁ ସେ ବି ଦସ୍ତଖତ କରିଛନ୍ତି ତେଣୁ ଏଇ ହେଲା ସାରାଂଶ ତେଣୁ ୟୁନିଭର୍ସିଟିକୁ ଅଟୋନୋମିଟାକୁ କାଢ଼ି ନେବା ଇଜ୍ ଏ ବଡ଼ ମିଷ୍ଟେକ୍ ଦେ କୁଡ୍ ହାଭ୍ ଇମ୍ପ୍ରୁଭ୍ଡ ଇଟ୍ ଇନ୍ ମେନି ୱେଜ୍ କିନ୍ତୁ କାଢ଼ି ନେବାଟା ଆଉ ଏଇଟା ହେଲା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ
विश्वविद्यालय जो जो खर्च जो होची जो विश्वविद्यालय मानक जो माने हमरो जतिके जो पैसा जो ऑडिट जो होची सो ऑडिट रिपोर्ट जते बडे विधानसभा आगर आगत होतला किंतु एटा कोचन के केवल विश्वविद्यालय रो वेबसाइट रे ताकू अपलोड करबा एटा से केते दूर पते याकू केते दिखतो सुनन दो यदि ऑडिट रिपोर्ट आगे सिनेट रे पडथला सिनेट रे भी क्रिटिसिज्म होतला तापर ऑडिट रिपोर्ट देखाउतला बेले बेले ऑडिट रिपोर्ट रे कोन हुए ना नॉन एकेडमिशियन से ऑडिट कर था से एकेडमिक प्रॉब्लम बुझंत तेणु से यूनिवर्सिटी लेवल बर्तमान जो वेबसाइट के आसो विभिन्न प्रकार प्रश्न सब उठ से तीन वर्ष पूरी वेबसाइट रोटे दृष्टि देखने यहाँ भल कि अन्य दृष्टि आनालीसीस कले फंक्शनल आनालीसीस कले इट विल बी वेरी डिफिकल्ट विद द वाइस चांसलर एंड द सिंडिकेट टू रन द यूनिवर्सिटी आ सिंडिकेट हाथ तो पावर नहीं गले मुझे कहली पूरा गोटे उदाहरण दे कनसेनसस हो गवर्नमेंट लोक जो राजी हो कनसेनसस ताहले से इम्प्लीमेंट हम भिसी हूँ अपॉइंटिंग अथॉरिटी किंतु भिसी सिलेक्शन ने पार्ट ना तेणु गोटे केस कला कोर्ट रे से तो भिसी अगेंस्ट कर भिसी इश्यू कर अपॉइंटमेंट लेटर भिसी कौन रिप्लाय दे पुणी भिसी लिख गवर्नमेंट को गवर्नमेंट लिख पीएससी की कौन कौन क्यों बेसीस कल या अर्थ कौन या किसी या मीनिंग किसी बुझीपार नहीं मुझे सब कथा कहली से ऑडिट रिपोर्ट कथा मत बहुत भाविवार आउ से जो मानक ऑडिट करा को यूनिवर्सिटी पठा हो मो मतरे दे मस्ट बी वेरी हाईली एजुकेटेड आ प्रति ग्रुप रन चार जन पठेबा कथा से देश अंडरस्टैंड आपन गोटे उदाहरण देवी टाइम अच्छे उदाहरण हूँ मो डिपार्टमेंट जो डॉक्टर आर के दास बेली प्रोफेसर थे से मूसा मानक जेनेटिक्स स्टडी कर देखुले विभिन्न न्यूट्रिशन और ड्रग्र इफेक्ट सी जो न्यूट्रिशन दौले प्रोटीन डाएट दौले प्रोटीन डाएट दौ नमतिका बिल ऑडिट ऑब्जेक्ट कला मूसा मानक कहीं बढ़िया न्यूट्रिशन खाया दिया तेणु ऑडिटर ये कम्प्लेन पी सी आसिक मो पे कांदुणी मांदुण है मुझ चेयरमैन था डिपार्टमेंटर हेड अफ डिपार्टमेंट सार कौन मुझी मुझे कहल आई विल टेक अप दैट मैटर मुझे आई विल टेक अप आई हाड टेकन अप द मैटर दी देन वाइस चांसलर एंड विद द रजिस्टर एंड चेयरमैन पीजी काउंसिल सिंडिकेट रे नलापर से बुझे जे ना कहीं रिसर्च जो जिन ऑब्जेक्ट रे होची से रिसर्च कथा बुझिकी से गोटे लिखिदे मूसा मान को कहीं प्रोटीनियस खाद्य दिज्व मनीष तो पाऊनी आ सी तो रिसर्च कर जानापी से कौन हम आ जेनेटिकली कौन चेंज हम सीटा जान लापर से गोटे मामल तेणु से जानला हूत पेपर इम्पोर्टेन्स बढ़ से पेपर पुणी छपा होती इंटरनेशनल जर्नल आगे उदाहरण दे तेणु ऑडिटा को भलक भाविया कथा कौन कले बेटर हम से सब गुड एकेडमिशियन फाइनान्स जो मैंने डिल कर ओपिनियन ना कथा नहीं कि डिसीजन नहीं था मुझे आई एम नॉट टेलिंग एनिथिंग अगेंस्ट एंड एनिथिंग फेवर तेणु दैट रिक्वायर्ड वेरी स्ट्रॉन्ग स्क्रूटिनाइजेशन जो शिक्षाविद मान सहित आलोचना करना जो विधानसभा जो विधायक मन अच्छा कि मंत्री मैंने सहित आलोचना करना सीधा सड़क आणिक संशोधन करदे तो यह द्वारा सर आहरी के क्षति हम विश्वविद्यालय स्वतंत्रता ऑटोनॉमस बॉडी बहुत विश्वविद्यालय स्टैंडर्ड शुणिले मुझे जहाँ कहली से स्टैंडार्ड आहरी कमी जी मैंने बर्तमान जो उत्कल आन सौ तेतीस और संबलपुर आारिश ना के सी आउ हजार भितर भी रेन से तल को पलि आसवे तेनाली स्टैंडार्ड हम मो टाइम रे जो मैंने आर्टस भल स्टूडेंट लाइक मिस्टर सहदेव साहू मिस्टर देवी बागची लेट सुधांशु मिश्र एम सब आईएस को जाते ना टीचिंग टीचिंग लाइन वाज दि सेकेंड चॉइस आफ्टर आईएस एवं कत टीचिंग लाइन वाज फर्स्ट चॉइस एडमिशन टू सर्विस की जाऊन थे किंतु वर्तमान ये जो सब सिचुएशन है एथेरे टीचिंग सफर कर टीचिंग रे मध्य पाइबे भारत क्वालिटी स्टूडेंट्स कारण समस्त भाव सब गवर्नमेंट कंट्रोल आम तो डिग्री बांटला भाया हम बर्तमान तो गुड़े डीम्ड यूनिवर्सिटी डिग्री खाली बंटा हो गुड़े डीम्ड यूनिवर्सिटी बहुत भल किट यूनिवर्सिटी इज डुईंग वेल सोहा इज डुईंग वेल कि गुड़े नुआ यूनिवर्सिटी खोली जोटि की से डिग्री खाली बंटा हो यह भाया हूँ सब नाम कह चाहूनी
କିନ୍ତୁ ଏଇଭଳିଆ ସିଚୁଏସନ୍ ହେଉଛି। ତେଣୁ ଆପଣ ଏଇଠୁ ବୁଝିପାରୁଥିବେ ଯେ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ ଆହୁରି କ'ଣ ହେବ ଓଡ଼ିଶାରେ। ମୁଁ କହିବାକୁ ଚାହିଁବି ଯେ ଏ ଯେଉଁ ନୋଟିଫିକେସନ୍ ହେଇଛି ଏହାକୁ ରିପିଲ୍ କରାଯାଉ, କରିକି ଗଭର୍ଣ୍ଣମେଣ୍ଟ ଚାହୁଁଛି ରିଅଲି କନଷ୍ଟ୍ରକ୍ଟିଭ୍ କ'ଣ ଚେଞ୍ଜ କରିବ, ତାହେଲେ ଗୋଟେ ହାଇ ପାୱାର କମିଟି ଏଜୁକେସନିଷ୍ଟ ଆଉ ଅନ୍ୟ ରିସୋର୍ସ ପର୍ସନ୍କୁ ନେଇକରି ଗୋଟେ କମିଟି କରନ୍ତୁ। ମିଟିଂ କରିବା ଦରକାର ନାହିଁ, ୱେବ୍ରେ କରନ୍ତୁ କିମ୍ବା କମ୍ପ୍ୟୁଟରରେ ପଠାନ୍ତୁ, ସଜେସନ୍ ମାଗନ୍ତୁ, ତାପରେ ଦେ ସୁଡ୍ ଆକ୍ଟ ଅପନ୍ ଇଟ୍। କାରଣ 1989 ଆକ୍ଟ ଚେଞ୍ଜ ହେଇଥିଲା, ଆପଣ ଜାଣିଛନ୍ତି 89 ଆଗରୁ ଆକ୍ଟରେ ଥିଲା ସିନେଟ୍ରେ ହାଫ୍ ଆନ୍ ଆୱାର କୋଶ୍ଚିନ୍ ଆୱାର, ଭାଇସ୍ ଚାନ୍ସେଲର୍ ହାଜ୍ ଟୁ ଆନ୍ସର୍ ସିନେଟର୍ ସୁଡ୍ ଟୁ ଆସ୍କ ଯେ ୟୁନିଭର୍ସିଟିର କାହିଁକି ଏମିତି ଏମିତି ହେଇଛି, ସେସବୁ 89 ଆମେଣ୍ଡମେଣ୍ଟରେ ଉଠିଯାଇଥିଲା। ବର୍ତ୍ତମାନ ସିନେଟ୍କୁ ପୁରା ଉଠାଇଦେଲେ, ସିନେଟ୍ ଇଜ୍ ଏ ପ୍ରେଷ୍ଟିଜିୟସ୍ ବଡି, ମୁଁ କହିଲି ପରା ଏତେ ଏତେ ୟୁନିଭର୍ସ। ତେଣୁ ଏହିସବୁ ଦୃଷ୍ଟିରୁ ରଖିଲେ ଓଡ଼ିଶାର ଶିକ୍ଷାର ଅବନତି ବହୁତ ହେବ, ଏବଂ ଇଏ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ହେଲେ ସେ ଆଉ ଜମାରୁ କିଛି ରହିବନି। ଭାଇସ୍ ଚାନ୍ସେଲର ପୋଷ୍ଟ ଏଇଭଳିଆ, ଚାନ୍ସେଲର ବି ହାଜ୍ ବିନ୍ ମେଡ୍ ଏ ଡମି, ସେ ହି ୱିଲ୍ ନଟ୍ ହାଭ୍ ଏନି ଓପିନିଅନ୍। ଆଉ ଟିଚର୍ ଆପଏଣ୍ଟମେଣ୍ଟ ତ ଆହୁରି ପିକାରିୟସ୍, ତେଣୁ ଏଥିରେ ଆପଣ କେମିତି ଆସୋସିଏଟ୍ ପ୍ରଫେସର ପ୍ରଫେସର ବେଳକୁ ମନେକର ଟିଚିଂ କରିବେ ସେଟା ଲେଖିନାହାନ୍ତି। ଗୋଟେ ପ୍ରଫେସର ପାଇଁ ରିସର୍ଚ୍ଚ ହେଲା ମେନ୍। ଚାନ୍ସେଲର April 3rd 2003 ମିଷ୍ଟର ରାଜେନ୍ଦ୍ର ନିବାଜ ସେ ଗୋଟେ ଅବଜେକ୍ଟିଭ୍ ଟାଇପ୍ ଆସେସମେଣ୍ଟ କରାଇଥିଲେ, ସେଥିରେ ଡିଫେକ୍ଟ ଥିଲା କିନ୍ତୁ ଗୋଟେ ଅବଜେକ୍ଟିଭ୍ ଟାଇପ୍ ଆସେସମେଣ୍ଟ ହେଇଥିଲା। ବର୍ତ୍ତମାନ ତ ସେ ଅବଜେକ୍ଟିଭ୍ ଟାଇପ୍ ଆସେସମେଣ୍ଟ ବି ଆମେ ଜାଣିପାରୁନି କେହି, ସେ ଆସେସମେଣ୍ଟ ବା ପବ୍ଲିକ ସମସ୍ତେ ଜାଣୁଥିଲେ ଯେଉଁମାନେ କମ୍ପିଟ୍ କରୁଛନ୍ତି। ଆଉ ବର୍ତ୍ତମାନ ତାର କ୍ୟାରିୟର୍ ଥିଲା, ରିସର୍ଚ୍ଚ ଥିଲା, ଟିଚିଂ ଏକ୍ସପିରିଏନ୍ସ ଥିଲା, ଇଣ୍ଟରଭ୍ୟୁ ଥିଲା, ସୁପ୍ରିମକୋର୍ଟ ଡିରେକ୍ସନ୍ ଅନୁସାରେ ଇଣ୍ଟରଭ୍ୟୁ କ୍ୟାନଟ ବି ମୋର ଦେନ୍ କେତେ ପରସେଣ୍ଟ 15% ସେଭଳିଆ ଥିଲା, 100 ମାର୍କର ହେଉଥିଲା, ତାକୁ ଇମ୍ପ୍ରୁଭ୍ କରାଯାଇପାରିଥାନ୍ତା। କିନ୍ତୁ ଇଏ ତ କିଛି କରିନାହାନ୍ତି, ନ କରିକିରି ଏଭଳିଆ କରିଛନ୍ତି। ଇଏ ସମରି ହେଲା ଯେ ଦିସ୍ ସୁଡ୍ ବି ରିପିଲ୍, ଆସେମ୍ବ୍ଲି ବେଳେ ଡିସ୍କସନ୍ ଯଦି ହୁଏ ଆସେମ୍ବ୍ଲି ସୁଡ୍ ନଟ୍ ଆକ୍ସେପ୍ଟ ଇଟ୍, କିନ୍ତୁ ତାଙ୍କର ତ ବ୍ରୁଟ୍ ମେଜରିଟି ଅଛି, ସେମାନେ କରେଇ ନେବେ, କିନ୍ତୁ କରେଇ ନେଲା ପରେ ଫ୍ୟୁଚର୍ରେ ଏସବୁ ପ୍ରୋବ୍ଲେମ୍ ଆରାଇଜ୍ କରିବୁ। ତେଣୁ ମୁଁ ଅନରେବୁଲ୍ ସିଏମ୍କୁ ରିକ୍ୱେଷ୍ଟ କରିବି, ଆପିଲ୍ କରିବି ଯେ ଏଇଟାକୁ ବର୍ତ୍ତମାନ ସ୍ଥଗିତ ରଖାଯାଉ, ଆପଣମାନେ ଏଇଭଳିଆ ଷ୍ଟେପ୍ ସବୁ ନିଅନ୍ତୁ, ନେଇକିରି ଆଉ ନେକ୍ସଟ ଇୟର୍ରେ କରିବେ କି ଆଉ 6 ମାସ ପରେ କରିବେ ଏକ୍ସପିରିଏନ୍ସ। ତେଣୁ ମୋର ସଜେସନ୍ ହେଉଛି ଏହା। ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ମାଧବ ଚନ୍ଦ୍ର ଦାସ, ଯାହା ସେ ସଜେସନ୍ ମଧ୍ୟ ଦେଲେ। ଏବଂ ଯେହେତୁ ଯେଉଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ଯେଉଁ ସଂଶୋଧନ ବର୍ତ୍ତମାନ କରାଯାଇଛି 1999 ଯାହାକୁ ନେଇକି ମଧ୍ୟ ଯେଉଁ ପରାମର୍ଶ ମଧ୍ୟ ଦେଇଛନ୍ତି କିଭଳି ଭାବରେ ତା'ର ସମାଧାନ ବାଟ ମଧ୍ୟ କେମିତି ହୋଇପାରିବ, ଶିକ୍ଷାବିତ୍ମାନଙ୍କୁ ନେଇକି ଆଲୋଚନା କରିକି ଏହାର ସମାଧାନ ବାଟ କରାଯାଉ ବୋଲି ବିଭିନ୍ନ ଶିକ୍ଷାବିତ୍ମାନଙ୍କ ମହଲରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଏହି ବାବଦରେ ଚିଠି ମଧ୍ୟ ଲେଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।